ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି, ଆରେ କି ଯୁଗ ହେଲା ରେ। ହୃଦୟ ଖୋଲା ହେଲେ ପକେଟେ ଖାଲି, ଦିହକୁ ନବନି କହୁଛି ବୋଲି, ଲୋକ ନ କଲି କଥା ସଲି, ଲୋକ ନ କଲି କଥା ସଲି। ସାରା ସହର ଏବେ ଲକଡାଉନ, ଦେଖିବି କିଏ ବାହାରେ ବୁଲିବ ମୁଁ ଦେଖିବି। ମୁଁ ଇନ୍ସପେକ୍ଟର କ'ଣ ତୁମ ନା? ରାଜେଶ କୁମାର ଭୋଳ। ଆରେ ମୁଁ ଗୋଟେ ଟାଣୁଆ ଇନ୍ସପେକ୍ଟର, ସାରା ସହରରେ କେହି ଲୋକ ନାହାନ୍ତି, ଆସ କିଏ ବୁଲିବ ଆସ। ହଁ ମୁଁ ଡିଜେଲ କହୁଥିଲି ରେ। ଏ ମୁଁ ଆଉ PCR ଚଲଉନି ପରା, ମୋତେ ଏଇଠି ଡାଇଟ ମାନେ ପୁରା ଟାଇଟ ଡ୍ୟୁଟି ଦେଇଦେଲେ, ରୋଡ଼ ଉପରେ ଜଗିଛି ଆଉ। ଟାଇମ କେତେ ହେଲା ରଖିଲୁ? ଟାଇମ କେତେ ହେଲା ଆଜ୍ଞା? ସମୟ ବର୍ତ୍ତମାନ କେତେଟା ବାଜିଲା ସାର୍? ନମସ୍କାର ନମସ୍କାର ନମସ୍କାର। ଠିକ ଟାଇମ ଡ୍ୟୁଟି ଆସୁନ ତମେ। ସାରେ ଦେଖୁନାହାନ୍ତି ଯେଉଁ କରୋନା ସମୟରେ ଯେଉଁ ପ୍ରକାର ଡ୍ୟୁଟି, ମୁଁ ତାପରେ ସେପଟେ ଡ୍ୟୁଟି କରିବା ଭିତରେ ମୁଁ ଗୋଟାଏ ଲୋକ ଗାଡ଼ି ଚଲେଇବି, PCR ଗାଡ଼ି ଚଲେଇ ଚଲେଇକିରି ମୁଁ ଗୋଟେ ଦାଣ୍ଠିଆ ଡ୍ରାଇଭର। କିନ୍ତୁ ସାର୍ ଆପଣଙ୍କୁ ତ ମୁଁ ଚିହ୍ନି ପାଇଲିନି। ମୋତେ ଚିହ୍ନି ପାରୁନ? ମାରୁଛନ୍ତି କୋଉଠୁ ଡ୍ରେସ୍ ଆଣିଲୁ? ଇଏ ଡ୍ରେସ୍ କୋଉଠୁ ଆଣିଲୁ? ହଁ କ'ଣ ତୋ ନା? ଆଜ୍ଞା ରାଜେଶ କୁମାର ଭୋଳ। ଭୋଳ ନା କିଏ ତୁ? ଆଜ୍ଞା କ'ଣ ସତରେ ଜାଣିଦେଲେ ମୋତେ? ଆବେ ତୁ କୋଉଠୁ ଡ୍ରେସ୍ କୋଉଠୁ ଆଣିଛୁ କହୁନୁ ସତ କଥା, ତୋ ମାମୁଁ ଫାମୁଁ କିଏ ପୋଲିସ ଅଛନ୍ତି ବୋଲି? ନାଇ ଆଜ୍ଞା। ହଁ ଆକ୍ଚୁଆଲି ମୋ ବାପାଙ୍କର ଚିତ୍ରାଳୟ ଅଛି। ହଁ ଆଜ୍ଞା ସହରରେ ସବୁ ଲକଡାଉନ ହେଇଯାଇଛି। କ'ଣ ଆସି ବୁଢ଼ା ହେଇଗଲେ, ନିଶ ଦାଢ଼ି ପାଚିଗଲାଣି, ମୋତେ ଏପର୍ଯ୍ୟନ୍ତ ଗୋଟା ଷ୍ଟାର ମିଳିଲାଣି, ଏଇ ବଟମ ଗୋଟା ବି ଲଗେଇବା ପାଇଁ ମୋ ପାଖରେ ପଇସା ନାହିଁ, ଆକୁ ମୁଁ ଗୁଞ୍ଜିକିରି ଆଇଛି। ହଁ ଝୁଲୁଛି ଏପଟରେ, ତିନି ତିନିଟା ଷ୍ଟାର ନଗେଇକି ଚିତ୍ରାଳୟ ଅଛି ବୋଲି ପଳେଇ ଆଇଛୁ? ଆଜ୍ଞା ଆଜ୍ଞା ଯାଉଛି, ସବୁ ଓହ୍ଲେଇକିରି ଘରେ ରଖିବୁ। ଆଜ୍ଞା ଶୁଣୁ, ବ୍ୟବସ୍ଥା ଭିତରେ ରହିବୁ, କେତେ ମିଟର ଦୂରରେ ରହିବୁ? ଏବେ ଗୋଟିଏ ମିଟରରୁ ଅଧିକା ଦୂରରେ ରହିବୁ। ଆଜ୍ଞା ଘରକୁ ପଶିଲା ବେଳକୁ ହାତ ଧୋଇବୁ ସାବୁନରେ, ଏମିତି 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 କରିବୁ, ନହେଲେ ସାନିଟାଇଜରରେ ହାତ ୱାଶ କରିବୁ, ବୁଝିଲୁ? ଆଜ୍ଞା। ବାକି ହେଉଛି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରଖିବୁ। ମ୍ୟାରେଜ କରିଛୁ? ଚାଲ କେତେବେଳେ ମରିଯିବୁ କରୋନାରେ, ଶୀଘ୍ର ବାହା ହେଇ ପଡ଼ିଲୁନୁ ବେ, ଯାଉଛି। ଆଜ୍ଞା କି ଡ୍ୟୁଟି, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଛେନା ଗୁଡ଼ ଖାଇବ ମାଛ ଖାଇବ ଇଲିଶି। ଆ କରୋନା ଆଇଲା, କେଉଁ ଲୋକର ଛୁଟି ନାହିଁ କହିଲ? ମାଷ୍ଟର କୁହ, ସିଏ ଅଫିସର କୁହ, କିରାଣୀ କୁହ, ଡ୍ରାଇଭର କୁହ, ସମସ୍ତଙ୍କର ଛୁଟି, କିନ୍ତୁ ଆମର ଡ୍ୟୁଟି ହିଁ ଡ୍ୟୁଟି। ମୋତେ ଗୋଟେ ଥାନାରେ, ମୁଁ ଗୋଟେ PCR ଚଲାଉଥିଲି, ଯୁଆଡ଼େ ନାହିଁ ସିଆଡ଼େ ଗାଡ଼ି ନେଇ ପଳାଉଥିଲି, PCRର ଏତେ ଡ୍ୟୁଟି, ବାଧ୍ୟ ହେଇକିରି ମୋତେ ପୁଣି ଦେଇଦେଲେ କ'ଣ ନା ରୋଡ଼ ଡ୍ୟୁଟି। କିଏ ମୋ କଥା ମାନନ୍ତୁ ନ ମାନନ୍ତୁ, ମୁଁ ଚଲେଇଛି, ତା ଭିତରେ ମୋର ଏଇଟା ଜଣାପଡ଼ୁନି ତ। ଠିକ୍ ଅଛି, ଏଇ ଫୋନ୍ ଆସିଲା ବୋଧେ। ହଁ ମୁଁ ଡିଜେଲ ଭାଇ କହୁଥିଲି। କିଏ? ନେଉଳି ମାର୍ସାଇରୁ। ଆଉ ରଖ ଇଚ୍ଛା, କୁଆଡ଼େ ଯାଇ ହେବନି, ପୁରା କଡ଼ା ଡ୍ୟୁଟି। ରହିଲୁ ରହିଲୁ ରହିଲୁ, କୁଆଡ଼େ? ହଁ ଏମିତି ଆଜ୍ଞାଧୀନ ଛାତ୍ର ପୁରା ଏମିତି ଛିଡ଼ା ହେଉଛି, ରେସ୍ପେକ୍ଟ ଦେଇକିରି। କୁଆଡ଼େ ଯାଉଥିଲ? ସାର୍ ଚିକେନ୍ ପାଇଁ ଯାଉଥିଲି। ଚିକେନ୍ ପାଇଁ ଯାଉଥିଲି? ଚିକେନ୍ କିଏ ଖାଇବ? ସାର୍ ଆମ କୁକୁର। କୁକୁର ଚିକେନ୍ ଖାଇବ? ସାର୍ ସବୁବେଳେ ଭୋ ଭୋ ହେଉଛି, ଟୋଟାଲ ରଖେଇ ଦେଉନି, ଚିକେନ୍ କହିଲା ମା ଆଣିବା ପାଇଁ। ସକାଳେ ଆଇଥିଲୁ, ଘରେ ଥ ହେଇକି ରହିପାରୁନୁ ବୋଧେ? ହଁ ଏତେ ନିୟମ ନୀତି, ଏତେ କାନୁନ କରାହେଲା, ସବୁ ପ୍ରଧାନମନ୍ତ୍ରୀ କତୁରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଙ୍କେ ସମସ୍ତେ ବୁଝାଉଛନ୍ତି, ଘରେ ରୁହ ଘରେ ରୁହ ଘରେ ରୁହ, ତଥାପି ତମର ଶୁଣିବାର ନାହିଁ। ଶୁଣୁ, ଛିଙ୍କିଲା ବେଳେ ମୁହଁରେ ରୁମାଲ ଦବୁ, ନହେଲେ ହାତ ଏମିତି ଦେଇକି ଛିଙ୍କିବୁ ହେଲା। ଏଥରକ ଲାଷ୍ଟ। 11 ବୋଲି ଗୋଟେ ଜାଗା ଅଛି, ସନ୍ଧ୍ୟାବେଳେ ସେ ଜାଗାଟାକୁ ପଳେଇ ଆଇଲା ମାନେ ତାଙ୍କ ମନ ପୁରା ଦିଲଖୁସି, ଆଉ ଏବେ ଯେଉଁ ଆସିପାରୁନାହାନ୍ତି ଲକଡାଉନ, ସେ ପୁରା ତଳମୁହାଁ ସବୁ ଧରିଗଲାଣି, ତାଙ୍କୁ ଖାଲି ଧରିକିରି ଖାଲି ସେକିଆ କଥା। ହେଇ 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 ହଁ ମନୁ ମନ ଉଠା ଆସା, କିଛି ନ କହୁଣୁ, ଲକଡାଉନ ମାନେ ଖୋଲେ
ତତେ କିଏ ମୁଁ ଦେଖିବାକୁ ଚାହୁଁଛି? ଠାରୁଛୁ କ'ଣ ତୋ ପାଟି ପିଟୁନି? ଓହୋ, ଇଏ ବୋଧେ କଥାବାର୍ତ୍ତା କରିବା। ସେ କଥା ତୁ କହିପାରୁନୁ, ବାହାରକୁ ପଳେଇଆଇଛୁ। ହେ କୁଆଡ଼େ ଆସିଛୁ? ଆ ଲୋକାଲ ପିଲା, ମୁଁ ଆଇଛି ଟିକେ ଦେଖିବାକୁ ଏରିଆ କେମିତି କ'ଣ ଅଛି, କୁଆଡ଼େ ଆଇଛୁ, କ'ଣ ପାଇଁ ଆଇଛୁ, କ'ଣ ଏରିଆ ଦେଖିବାକୁ ଆଇଛନ୍ତି। ଆମର ବାତ୍ୟା ଛାଡ଼ିଗଲା ପରେ ଆମେ ଯେମିତି ପଦାକୁ ପଳେଇ ଆସୁଛୁ, କ'ଣ ହେଲା, ପବନ କୁଆଡ଼େ ଗଲା, ଲୋକ କେମିତି ଅଛନ୍ତି, ବର୍ତ୍ତମାନ ଯୋଉ ସମସ୍ୟା ଟିକେ ଦେଖ, ଭୁବନେଶ୍ୱର କେମିତି ଅଛି ଆମେ ଦେଖିବୁନୁ, ଆମେ ଟେଷ୍ଟ କରିବୁନୁ। ସାର୍ ଭୁଲ ସାର୍, ନମସ୍କାର, ଟେଷ୍ଟିଂରେ ଆଇଛି। ଆଜ୍ଞା ଆଜ୍ଞା ସାର୍, ଦେଖୁନାହାନ୍ତି ସାର୍, ଭଲ ରାସ୍ତା ସାର୍ ଫାଙ୍କା ଅଛି କି କୁଆଡ଼େ ଆସୁ? ନାଇଁ ଭଲ ନା, ଭଲ ଭଲ। ଆଜ୍ଞା ଛୁଇଁବାକୁ ମନା କରୁଛି ବା, କାନ ଆଖି ନାକ, ତମେ କେମିତି କହୁଛ କାନ ଧ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ହାତ ଏମିତି ଧର, ଏମିତି ଟେକ ଉପରକୁ, ବସେ ଆବେ। ରମେଶ ମତେ ପଠେଇଲା। କୋଉ ରମେଶ? ରମେଶ ପଠେଇଲା, ରମେଶ ପଠଉ କି ସୁଦର୍ଶନ ପଠଉ କି ରଙ୍ଗବତୀ ପଠଉ, କୁଆଡ଼କୁ ପଦାକୁ ବାହାରିବାକୁ ତମକୁ ଏତେ ମନା କରାହଉଛି। ନୀତି ନିୟମ ଭିତରେ ରହିବ, ଲକ୍ ଡାଉନ, ଘରେ ତାଲା ପକେଇକି ରହିବା କଥା। ସାର୍, ଆପଣ ତ ବାଡ଼ି ସାରିଲେ ମୁଁ ଦିନ ମାନେ ବୁଲିପାରିବି? ଆଉ କ'ଣ ରସିଦ ଗୋଟା ଦେଇଦେବି ଦିନ ସାରା ବୁଲି ବୋଲି? ଆପଣ ସାର୍ ଲେଖିକି ଦିଅନ୍ତୁ, ଇଏ ମାଡ଼ ଖାଇଯାଇଛି, ଚାରି ଦିନ ବୁଲିପାରିବ। ଆରେ ପୋଲିସ କି ତୁ ଆଇନ ଶିଖେଇବୁ? ହଁ, ମାଡ଼ ଖାଇଯାଇଛି, କ'ଣ ହେଲମେଟ ଧରା ହେଇଛି, ଗୋଟେ ରସିଦ ଦିଆ ହେଲା 100 ଟଙ୍କା, ଗଲା ସେ ଦିନ ସାରା ଦିନ ବାଡ଼େଇଲ କାହିଁକି? କ'ଣ କହିକି ବାଡ଼େଇଦେଲ? ଭିଡିଓ ଦେଖିଥିଲି ୟୁଟ୍ୟୁବରେ, ସେ କଲିକତାରେ ଗୋଟେ ପୋଲିସ କାମୁଡ଼ି ଦେଇଛି। ଆରେ ଦେଖିଲି ଶିଖିଲି କାମୁଡ଼ି ଦେଲି, ଆଉ ଦେଖିଲି ଶିଖିଲି କାମୁଡ଼ି ଦେଲୁ, କେହି କାହାକୁ ଛୁଇଁବା କଥା ନୁହଁ, ଜାଣିଛୁ ନା ନାହିଁ? ଛୁଇଁବା କଥା ନୁହଁ, ବାଡ଼ଉଦେଲ କାହିଁକି? ଶୁଣୁ, ମୁଁ ଆସିକି ଦେଖିବିନି ପଦାରେ କେମିତି କ'ଣ ଲୋକ ପାଖ ଅଛନ୍ତି, 8 ଦିନ ହେଲାଣି ଘର ଭିତରେ ମୁଁ ପଇଛି। ଓହୋ, ବହୁତ କଷ୍ଟ ପାଉଥିବୁ। ମୁଁ ଯେଉଁଭଳିଆ ପିଲା, ନୂଆ ଗୋଟେ ଜାଗାରେ ବସିପାରିବି। ଆଚ୍ଛା, ତୋର କ'ଣ କାମ, ଚାକିରି କରିଛୁ? ତୋର କାମ କ'ଣ? କାମ ମାନେ ମାନେ କରୁଥିଲୁ କ'ଣ? ମୋର ହେଉଛି ବିବି। ବିବି ମାନେ ସ୍ତ୍ରୀ? ବୁଲାବୁଲି। ବିବି କହିଲା, ମୁଁ ଭାବିଲି ଗୋଟେ ବଡ଼ କମ୍ପାନୀରେ କ'ଣ ଗୋଟେ ପୋଷ୍ଟ ଅଛି ବେବି। ବୁଲାବୁଲି ଗୋଟେ କାମ? ଆରେ ବୁଲାବୁଲିଟା ହଉଛି କାମ ନୁହଁ ନା? କି କାମ ହେବେ? ଆରେ ଭୁବନେଶ୍ୱର ଆମର ଘର ଭଡ଼ା ଲୋକ ରହୁଛନ୍ତି ଆସିକି, ଆମେ ଯଦି ଲୋକାଲ ଲୋକ ଟିକେ ନ ବୁଲିବୁ, ତମେ ଆମ ଲୋକାଲ ଲୋକଙ୍କୁ ଲକଡାଉନ କରିଦବ। ଲୋକାଲ କ'ଣ ବେ? ଲୋକାଲ SDD ସବୁ ଲକଡାଉନ, କୁଆଡ଼େ କୁଆଡ଼େ ଦେଶ ବିଦେଶ। ସନ୍ଧ୍ୟାବେଳେ 1 ନମ୍ବର ମାର୍କେଟରେ ଯାଇକି ମୁଁ ଟିକେ ପରିବା ନେଇକି ଆସେ, 4 ନମ୍ବରରେ ଯାଇ ଟିକେ ଚା ପିଇକି ଆସେ, 3 ନମ୍ବରରେ ଖଟି ମୁଁ କରିବି। ମୋ ଭଳିଆ ଲୋକ ବସିଯାଇଛି, ତମେ ମତେ ଏଠି ବାଡ଼େଇ ଦଉଛ? ସବୁ ନମ୍ବର ବନ୍ଦ, ତୁ କ'ଣ 1 ନମ୍ବର 3 ନମ୍ବର 9 ନମ୍ବର 6 ନମ୍ବର ମତେ ଦେଖଉଛୁ? ଯୋଉ ଟାଇମରେ ଆମର ପଲ୍ୟୁସନ ଚେକିଂ କରୁଥିଲୁ, ଗାଡ଼ି ଲାଇସେନ୍ସ ଚେକିଂ କରୁଥିଲୁ, ବର୍ତ୍ତମାନ ପଦାକୁ ବି ଆମକୁ ବାହାର କରେଇଦବନି? ପଦାକୁ ଆଉ କିଛି ଦିନ ଗଲେ ତାଲା ଆମେ ପକେଇ ଚାବି ଆମେ ରଖିବୁ। ଆଚ୍ଛା, ମୋର ତ କିଛି ଭୁଲ ନାହିଁ, ମୁଁ ତ ଏଇଟା ମୁହଁରେ ଦେଇଛି। ହଁ, ମୁହଁରେ କାହିଁ ସେଟାକୁ ଦେଇଛୁ? ଦେଇଛି। ତୁ କୁଆଡ଼େ ଆଇଥିଲୁ ସତ କଥା କହିଲୁ? ପୁଣି ଏପଟେ ରଖିଛି ସାନିଟାଇଜର। ହଁ, ଦେଲୁ ଟିକେ, ମୋ ହାତ କେତେବେଳେ ସଫା କରିନି। ଅତି ଇଏ କୋଉଠିକାର, ଆଉ ବାଡ଼େଇବୁନି ହେଲା? ସାପ ଗୁଡ଼ା, ସାପ ଗୁଡ଼ାକ ପୁରେଇକିରି ମୁଁ କହିଲି, ଯାହା ଗୋଟା VIP ଲୋକ ସାନିଟାଇଜର ପୁରେଇକିରି ବୁଲୁଛୁ? ନାଇଁ, ପ୍ରକୃତରେ ସର୍ଜ ହେଇଥିଲା, ମୁଁ କାଳେ କିଏ ମାନେ ପଚାରିଦବ, ଗୋଟା ସୋ ବାଜି। ଆଉ ତୁ ବା, ତୁମକୁ PCR ଭ୍ୟାନ୍ରେ ଦେଖିଛି ଚଲାଇବା ମୁଁ, ତୁମ ଭଳିଆ ଲୋକ ମୋତେ ଆଖି ଅନେଇକି ପାରିବନି, ଆଖି ଉଠେଇକି, କିନ୍ତୁ ଆଜି ବାଡ଼େଇ ଦେଲ। ବାଡ଼େ ମାନେ ମୋତେ ସ୍ପେଶାଲ ଦାୟିତ୍ୱ ଦିଆହେଇଛି? ଆଉ ତୋତେ କ'ଣ ଏକୁଟିଆ, ସକାଳୁ 25 ଲୋକଙ୍କୁ ବାଡ଼େଇ ସାରିଲେ ଜାଣିନ? କିଛି ନାହିଁ, ଯିଏ ଘଣ୍ଟା ଖାଇବାକୁ ଦେଲା ତା ସାଙ୍ଗରେ ବୁଲିଲୁ। ଘଣ୍ଟା ପାଇଁ ଛାଡ଼ନ୍ତୁ, ବୁଲି ପଳେଇ କୋଉଠି କାହିଁକି? ତତେ କ'ଣ ଏତେ ପୁରା ଅକଳିଆ ନାଗୁଛି ନା କ'ଣ ଲାଗୁଛି? ଯେମିତି ମାନେ ଆଗରୁ ସବୁ ବ୍ରିଟିଶ ମାନେ ସ୍ୱାଧୀନତା ସଂଗ୍ରାମୀ କି ବନ୍ଦୀ କରି ରଖୁଥିଲେ, ବର୍ତ୍ତମାନ ଲାଗୁଛି ଆମକୁ ଇଏ କରୋନା ଭାଇରସ ବନ୍ଦୀ କରିକି ରଖିଛି। କହିଲୁ, ଏବେ ସୁଦ୍ଧା ଆମ ରାଜ୍ୟରେ କେତେ ଲୋକଙ୍କୁ ଇଏ ରୋଗ ଧରି ଗ୍ରାସ କଲାଣି? ସନ୍ଦିଗ୍ଧ ପେସେଣ୍ଟ କେତେ କହିପାରିବୁ?
ସେଗୁଡା ଦେଖିବାର ନାହିଁ, ପରୀକ୍ଷା ଚାଲିଛି, କହିହବନି କାଲି ସକାଳେ ତମକୁ ବି ହେଇପାରେ। କଥା କହନା, ସେ କଥା କହନା, ବହୁତ କଷ୍ଟରେ ମୁଁ ମୋ ସଂସାରକୁ ସର୍ଭାଇଭ କରୁଛି, ଏବେ ମ୍ୟାରେଜ କରୁଛି। ଭାଇ ପ୍ରକୃତରେ ତମ ପୋଲିସ ମାନଙ୍କୁ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି, କାରଣ କିଏ କେଉଁଠି ଘରେ ପଇଛି, କିନ୍ତୁ ତମେ ଖରା ତରାରେ ମାନେ ମାନେ ତମେ PCR ଚଲାଉଥିଲ, କିନ୍ତୁ ଖରା ତରା ଶୀତ କାକର ଏସବୁ ଖାତିରି ନ କରିକି ତମେ ଡ୍ୟୁଟି କର, କିନ୍ତୁ ଆଜି ଟୋଟାଲ ଖରାରେ ପଡ଼ିକି ରହିଛ। ଖରା ମାନେ ମାନେ ଇଏ ବା ଚାକିରି, ତମ ଗୋଟେ ଭଲ ଇଏ ଯୋଉ ଡ୍ରେସରେ ବାବା କହନା କହନା, ମୁଁ ସେଇପଟେ ପଳେଇ ଆଇଲି, ଏଇଟା କ'ଣ ମୋର? ମତେ ଲାଗିଲା ଚୁଚୁନ୍ଦ୍ରା ତମ କାଖ ତଳେ ମରିଯାଇଛି। ଏବେ ସତରେ ମୋତେ ଫାଷ୍ଟ ସ୍ମେଲ ହଉଥିଲା, ଏବେ ଅଭ୍ୟାସ ହେଇଗଲାଣି। ମୋ ଡ୍ରେସ୍ କ'ଣ ଅଛି, ମୁଁ ଗୋଟେ ହାଫ୍ ସାର୍ଟ ଆଉ ତଳ ଦେଖାଯାଏ ନା, ମୁଁ ମୋର ଚଲାଏ। ଇଏ ପଇଡ଼ା ବାବୁଙ୍କର ନେଇକିରି ଆଇଛି, ଆଉ ହଠାତ୍ ଡ୍ୟୁଟି ପଡ଼ିଲା, ଘରକୁ ଯାଇଛି। ହାତରେ ଗ୍ଲୋଭ୍ସ କାହିଁ, ସାନିଟାଇଜର କାହିଁ? ସେଟା ତାହେଲେ ଥାନାରେ ଟିକେ ପଚାରିବୁ, କେଉଁ ଯେଉଁ ଡିଜେଲକୁ ଡ୍ୟୁଟି ଦେଇଛ ସେଠି ତା ହାତରେ ଗ୍ଲୋଭ୍ସ କାହିଁ, ଆଉ ମୁହଁରେ ମାସ୍କ କାହିଁ, ସାନିଟାଇଜର କାହିଁ? ଆରେ ଥାନାରେ କିଛି ନାହିଁ, ତୁମେ ଭାଇ ଗୋଟେ ପାଖରେ ରଖିବା କଥା ନା ନାହିଁ? କେଉଁଠୁ ଆଣିବି? ଗୋଟେ ଚା ଛଣା ମୁହଁରେ ଦେଇକି ବୁଲିଲ? ଚା ଛଣା ଗୋଟେ ଚାଲୁଣି, ଝୁଡ଼ି ଟଙ୍ଗେଇକିରି ବୁଲିବି ନା? ତୁ ଭାବିଛୁ ବୋଧେ ସେ ଜୀବାଣୁ ଗୁଡ଼ା ହେଉଛିନି ଜନ୍ଦା ପିମ୍ପୁଡ଼ି ଭଳିଆ? ଓ ଅତି କ୍ଷୁଦ୍ରରୁ କ୍ଷୁଦ୍ର ମାନେ ଉଙ୍କୁଣି ଭଳିଆ ତ ଦେଖୁଛୁ ପରା, ସେ ଉଡ଼ିକିରି ଆସି ଧୀରେ ନାଖିଯିବ, ମାନେ ଛୁଇଁଦେବ ମାନେ ପଳେଇବ। ଆଉ ତାହେଲେ ତମେ କେମିତି ବାଡ଼ଉଥିଲ? ବାଡ଼େଇବା ଭିତରେ ବି ମୋ ମନେ ନାହିଁ, ତତେ ଆକ୍ଚୁଆଲି ବାଡ଼େଇବା କଥା ନୁହଁ, ବାଡ଼େଇଲେନି ତ ଆଉ ବିଚାର ପାରେ ବାଡ଼େଇଦେବ। ଆଚ୍ଛା ଅନ୍ୟମାନେ ସବୁ ଯେଉଁ ପୋଲିସ ବାଡ଼ଉଛନ୍ତି ତାକୁ ସବୁ ଭିଡ଼ିଓ ସୁଟିଂ କରିକିରି କନକ ନ୍ୟୁଜ୍ରେ ଦେଖାଉଛି, ମୁଁ ତତେ ବାଡ଼େଇଲି କେହି ଗୋଟିଏ ନାହାନ୍ତି। ଠିକ ବାଡ଼ା ସରିଲା ବେଳକୁ ତୁମେ PCR ଭ୍ୟାନ୍ ଚଲାଉଥିଲ, ତୁମର ଗୋଟେ ନାଁ ଅଛି ନା ହେଲେ ଭାଇ? ହଁ କେଇଟା ଏ ଦୋକାନୀ ଜାଣିଛନ୍ତି, କାରଣ ଏ ଯୋଉ ରୁଟି ଦୋକାନୀ ପୁଣି, କାରଣ ବନ୍ଦ କଲାବେଳେ କିନ୍ତୁ ଅନେଇଦେବ, ସିଏ ସାଙ୍ଗେ ସାଙ୍ଗେ ତମକୁ ଡରିଯିବ, ତାପରେ ପାଞ୍ଚ ପଟେ ରୁଟି ଚଣା ତରକାରୀ ଟିକେ। ତୁମର ଯୋଉ ଗୋଟା ଇଜ୍ଜତ ନେଇଯାଉଛୁ ମାନେ ଡିଜେଲ କାଲ ଡଗା ଖାଲି ଏଇ ଏ ଲକଡାଉନ ସରୁ କୋଉ ପୋଲିସ ମୁଁ ଦେଖ ଛୋଟ ପିଲା ଭଳିଆ କଣ କାନ୍ଦୁଛି କଣ ଇସୁ କଲୁ ଆଉ ଆସିବିନି ତମେ ତମେ ଏଇ ଯୋଉ ବାଡ଼ିରେ ବାଡ଼ୁଛ କଣ ହଉଛି କଣ ସେ ବାଡ଼ିକି ତମେ ସାନିଟାଇଜ କରୁଛ ଧୋଇଛ ତାକୁ କେତେ ଲୋକଙ୍କୁ ବାଡ଼େଇଥବ ମତେ ସେଇଥିରେ ବାଡ଼ୁଛ ତମେ ଜାଣ କି ବସ୍ତୁ ମୋବାଇଲ ଘଣ୍ଟା ଏସବୁ ନିର୍ଜୀବ ବସ୍ତୁରେ ପଳେଇ ଆସେ କଣ ତୁ ଭାବୁଛ ବୋଧେ ମୋତେ କଣ ହେଇଗଲା ନା କଣ ହଁ ଏ ବାଡ଼ିଟା ମୁଁ ପୁରା ଥାନାରୁ ଆଣିଛି ଧୋଇ ଦେଇକିରି ଆଣିଛି ବସ କୁକୁଡ଼ା ବସା ବସ କୁକୁଡ଼ା ମୁଁ ତାହେଲେ ମୁଁ କିଣିକି ଆଣେ କୁକୁଡ଼ା ଆବେ ତୁ ନିଜେ କୁକୁଡ଼ା ଭଳିଆ ବସୁନୁ କିଣିକିରି ଆଣିବୁ ନିଜେ ବସିବି ଭଲ ମୁଁ ପଦାକୁ ପଳେଇଲି ଯେମିତି ଲୋକକୁ ମୁଁ ଅର୍ଡର କରିଦେଲି ଏଇ ଥାନାରୁ IAC ମୋତେ ସ୍ୱତନ୍ତ୍ର ଅର୍ଡର ଦେଇଛିନି ଏଇଭଳିଆ ତୋରି ବୟସର ପିଲା ଏମିତିଆ ଯଦି କିଏ ଦାଢ଼ି ରଖିଥିବ ସାର୍ଟ ଖୋଲିକିରି ବୁଲୁଥିବ ତା ପାଇଁ କଣ କଣ ଦଣ୍ଡ ଅଛି କୁକୁଡ଼ା ହେଇକି ବସି କୁକୁଡ଼ା ହେଇ ତାପରେ କହିବ ଅଣ୍ଡା ଦେ ତାପରେ କହିବ ଆମ୍ପଲେଟ୍ କରିକି ଦେ ତମ ମନକୁ ତାପରେ ଛେଳି ହୋ ବୋଦା ହୋ ବସ ତମରି ପାଇଁ ଆମକୁ ହାତରେ ନିଦ ନାହିଁ ଡ୍ୟୁଟ କର ଡ୍ୟୁଟ କର ଡ୍ୟୁଟ କର ଘର ମେ ବନ୍ଦ ରହୋ ବନ୍ଦ ରହୋ ବନ୍ଦ ରହୋ ତୁମ ସୁନତା ନାହିଁ ନିକଲ ଆତା ହୈ କଣ ରାଗିକି ହିନ୍ଦୀ କହିଲାଣି ଫୋନ ଆଇଲା ସାର ଗୋଟେ ଫୋନ ଦେବି ଟିକେ ଘରକୁ ଫୋନ କେହି କାହାକୁ ଛୁଇଁବେନି ଫୋନ ଦେବି ହଁ କିଏ ନେଉଳି ଉପର ଅଫିସର ହଁ ମୋ ପାଇଁ ଫୋନ କରିଦେବେ ମୋତେ ଯେଉଁ ବାଡ଼େଇ ଦେଲ ହଁ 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 ମୁଁ ଗୋଟେ ଫୋନ କରେ ଆଚ୍ଛା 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 ଆରେ ସେ କଥା ନୁହଁ ସୁଦର୍ଶନ ଝାମ୍ପ ନାଇଁ କୁକୁଡ଼ା ଗୋଟା ନଉଛି ହାଟରୁ କିଣିକିରି ମାରିବି ବୋଲି ଗଞ୍ଜା ଗଞ୍ଜା ନାଇଁ କୁକୁର ସେ କୁକୁଡ଼ାକୁ ଦେଖି ଭୋକୁଛନ୍ତି ନା ପାଖରେ ମୁଁ ନେଇକି ଯାଉଛି ଆଉ ବହୁତ ଇଏ ଡ୍ୟୁଟି ତ ମୁଁ ତ ମାସାଇରେ ଥିଲାବେଳେ ଆସୁଥିଲୁ ଆମ କ୍ୟାମ୍ପକୁ ବହୁତ ଖାଇବା ପିଇବା ଚାଲିଥିଲା ବଡ଼ ଗଞ୍ଜାଟା ନେଇକି ଯାଉଛି ରଖୁଛି ରଖୁଛି କ'ଣ ହେଲା କୁଆଡ଼େ ଖସି ପଳାଉଥିଲୁ ଆରେ ତୁ ଘରେ ମାଇ ପୁଅ ଉପରେ ରାଗିକି ମୋତେ ବାଡ଼ଉଛୁ ଲୋକ କଥା ମତେ କହନା ମତେ ଘରେ ପୁରେଇ ଦଉନି କିଏ ମୋ ସ୍ତ୍ରୀ ବା ଗରମ ପାଣି ଗାଥା କାହାକୁ କହିଲୁ ତତେ ମୁଁ ଛାଡ଼ିବିନି ଅବେ ତୁ କାହାକୁ କହିଲୁ ତୋ ସ୍ତ୍ରୀ କି ଅବେ ସେ ଭଲ ହଉ ମନ୍ଦ ହଉ ଭାଉଜ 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 ପ୍ରଣାମ କ ଭାଉଜ ନମସ୍କାର ଭାଉଜ ମୋର ଭୁଲ ହେଇଯାଇଛି ଭାଉଜ ପାଣି ଗ୍ଲାସ୍ ହବ କି ମାଡ଼ ଖାଇଲି ନା
ମତେ କହୁଛି ତମେ ତ ଯୋଉ କାଢୁଆ ପୋଲିସ ଡ୍ରାଇଭର ହେଇଛ କଣ ଆବେ ପୋଲିସ ଗାଡି ଚଲେଇବା କଣ ଛୋଟିଆ କଥା ଡିଜେଲ ନଥିଲେ ଗାଡି ଯାଇପାରିବନି କେହି କୁଆଡେ ଯାଇପାରିବନି ସବୁ ଠିଆ ହେଇଥିବେ ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର ସମସ୍ତେ ରେଡି ହେଇକି ରହିଥିବେ ଡିଜେଲ କାଏ ଡିଜେଲ କାଏ ଡିଜେଲ କାଏ ଡିଜେଲ କାଏ ଆରେ ଏଟିଏମ୍ ଗାଡି ଯିଏ ଚଲଉଛି ସେ କଣ ବ୍ୟାଙ୍କ ମ୍ୟାନେଜର ନା ମୋ ସ୍ତ୍ରୀ କହୁଛି ତମେ ଯଦି ପୋଲିସ ଚାକିରି କରିଛ ମୁଁ ତାକୁ କହୁଛି ମୁଁ ରୋଡ଼ରେ ଡ୍ୟୁଟି କହୁଛି କହୁଛି ସେ ବିଶ୍ୱାସ କରୁନି କହୁଛି ତମେ ରୋଡ଼ରେ ଡ୍ୟୁଟି କରୁଛ ଯୋଉ ପୋଲିସ ରୋଡ଼ରେ ଡ୍ୟୁଟି କରୁଛି ସେ ଅନ୍ୟମାନଙ୍କୁ ବାଡ଼ଉଛନ୍ତି ସବୁ ବାତ୍ରା ଟୋକାଙ୍କୁ ସେଟା ସବୁ ଟିଭିରେ ଦେଖାଉଛି ମୁଁ ଘଣ୍ଟାଏ ହେଲାଣି ତେତେ ବାଡ଼ଉଛି ନା କେଉଁ ଟିଭି ବାଲା ଆଉଛି ନା କେଉଁ ପୋଲିସ ବାଲା ଆଉଛି ଆମ ଥାନାର ବଡ଼ ଅଫିସର ଦେଖିବା ପାଇଁ ହଁ ତତେ ବାଡ଼େଇ ବାଡ଼େଇ ମାରିଦେଲେ ବି କେହି ଆସିବେନି ତୁ ଗୋଟେ କାମ କଲୁ ବାପା ସୁଟିଂ କରେ ମୁଁ ତତେ ବାଡ଼ଉଛି ଆପଣ ତ ବାଡ଼େଇବେ ମୁଁ ସୁଟିଂ କେମିତି କରିବି କେମିତି ଗୋଟେ କରିପାରିବି କାଇଦା କରିବି ସାର୍ ଆପଣ କାମ କରନ୍ତୁ ଆପଣ ଦେଉନାହାନ୍ତି ବାଟା ଦିଅନ୍ତୁ ମାନେ କ'ଣ କରିବେ ଆପଣ ବାଟା ଦିଅନ୍ତୁ ଆପଣ କ୍ୟାମେରାକୁ ଏମିତି ଧରନ୍ତୁ ଆପଣଙ୍କୁ ମୁଁ ବାଡ଼ଉଛି ଆପଣ ବଢ଼ିଆ ହବ ଉଠାଲେ ତ ଚାଲିବ ଠିକ୍ ଅଛି ଆଚ୍ଛା କ'ଣ ତୁ ମୋତେ ବାଡ଼ଉଛୁ ଆବେ ଆ ଯୋଉଟା ହେଲେ ତ ମାର୍କେଟରେ ଚାଲିବ ନା ହଁ ମୋତେ ମୋତେ ତୁ କରିକି ତୁ ମୋତେ ବାଡ଼ଉଛୁ ଶୁଣ ବାର ବାର କରି ତତେ ମୁଁ କହୁଛି ଘରୁ ବାହାରିବୁ ନାହିଁ କ ମୁଁ ଘରୁ ବାହାରିବି ନାହିଁ କାନ୍ଦେ ନା ବେ ଭଲରେ କହ ଘରୁ ବାହାରିବି ନାହିଁ କାନ୍ଦେ ନା ଭଲରେ କହନ୍ଦେ ନା ମାନେ ତୁ କାନ୍ଦିବୁନୁ ମୁଁ କାନ୍ଦିବିନି ହଉ ଠିକ ଅଛି ଘରୁ ବାହାରିବୁ ନାହିଁ ଘରୁ ବାହାରିବି ନାହିଁ କାହାକୁ ମୁଁ ଛୁଇଁବି ନାହିଁ କାହାକୁ ମୁଁ ଛୁଇଁବି ନାହିଁ ଗୋଟେ ମିଟର ମାନେ ଗୋଟେ ମିଟର କେତେ ଜାଣିପାରୁଛୁ ତ ଏତିକି ଗୋଟେ ମିଟର ମାନେ ଚାଖଣ୍ଡେ ଆଉ ଚାଖଣ୍ଡେ ନା ଚାରିଆଡ଼ ଗୋଟେ ମିଟରରୁ ଅଧିକା ଦୂରତାରେ ରହି କଥାବାର୍ତ୍ତା କରିବି ଫିତା ଅଛି କି କଣ ପାଇଁ ଫିତା ପକେଇ ମାପି ଆଉ ଗୋଟେ ଟେପ୍ ଧରିକିରି ଏମିତି ବୁଲୁନୁ ଗୋଟେ ମିଟର ଗୋଟେ ମିଟର ଅନୁମାନ କରିକି ଗୋଟେ ମିଟର ଜାଣିପାରିବୁନୁ ଆଜ୍ଞା ସାର୍ ସୋସିଆଲ ସାମାଜିକ ସମ୍ପର୍କ କାହା ସହିତ ରଖିବୁ ନାହିଁ ସାମାଜିକ ସମ୍ପର୍କ କାହା ସହିତ ମୁଁ ରଖିବି ନାହିଁ ବାସ୍ ବାକି ହଉଛି ଘରେ ରହିଲା ବେଳେ ପ୍ରତି 20 ମିନିଟରେ ଅତି କମରେ 20 ସେକେଣ୍ଡ ହାତ ହାତ ଧୋଇବୁ ସାବୁନରେ ଆଣିବୁ କଣ ଖାଇବୁ ଆଣିକିରି ଆଜ୍ଞା ଧୋଇବୁ 20 ପ୍ରତି 20 ମିନିଟରେ ଥରେ ମୁଁ ମୋ ହାତକୁ ଅତି ମକଚିବି ଅତି ମକଚିବୁ ଆମେ ଫେଣ କରି ଧୋଇବୁ ଫେଣ କରିବି ଫେଣ କରି କରି ହାତକୁ ଧୋଇବି ବାସ୍ ସାର୍ ତୃତୀୟ ଶ୍ରେଣୀ ପିଲାବେଳେ ମଡ଼ଉନୁ ଅକ କଳ ସାର୍ କେମିତି ଧୋଇବି କେମିତି ଧୋଇବୁ ସାର୍ ନଳକୂଆ ପାଣି ନା କୂଅରୁ ପାଣି ଆଣିବି ନା ଟ୍ୟାପ୍ ଆ ବର୍ଷା ଆଗେ କରିବୁ ଝୁପଝୁପ ହିଁ ପଡ଼ିବ ତା ଦେହରେ ଓଲଟେଇକିରି ପାଣି କେଉଁଠୁ ଆଣିବୁ ଆକୁ ମୁଁ କହିବି ପାଣିରେ ପ୍ରତି 20 ମିନିଟରେ ଥରେ ବାସ୍ ଦେଖିଛୁ ତ ସାର ପୁରା ଏଇ ଯାଏଁ ଧୋଇବି ଆଉ ଗାଧେଇ ପଡ଼ିବୁ ନା ଧୋଇବୁ ହାତ ଧୋଇବି ମୁହଁରେ ହାତ ଲଗେଇବୁ ନାହିଁ ମୁହଁରେ ହାତ ଲଗେଇବିନି ମୋ ମୁହଁରେ କିଏ ହାତ ଲଗେଇବ କାର ଦମ ଅଛି ମୋ ମୁହଁରେ ହାତ ଲଗେଇବ ନିଜ ମୁହଁରେ ହାତ ଲଗେଇଲେ ତାରି ମାଧ୍ୟମରେ ରୋଗ ସଂକ୍ରମିତ ହୁଏ ନାକ ଆଖି କାନ କୁଣ୍ଡେଇ ହେଲେ ନିଜ ହାତ ମୁହଁରେ ଲଗେଇବୁ ନାହିଁ ତାପରେ ଘରୁ ତୁ ବାହାରକୁ ବାହାରିବୁ ଘରୁ ମୁଁ ବାହାରକୁ ବାହାରିବିନି ଯଦି ବାହାରିଲୁ କୌଣସି ଜିନିଷକୁ ଯାଇ ଛୁଇଁବୁନି କୌଣସି ଜିନିଷକୁ ଛୁଇଁବି ନାହିଁ ସାର୍ ଆପଣଙ୍କ ଭାବୁଛନ୍ତି ମୁଁ ଅଜ୍ଞ ମୁଁ ବା ଡେଲି ପେପର ପଢୁଛି ଏତେ କଥା ତ ଜାଣିଛୁ କନ କନ ଛନ ଛନ ହେଇକିରି ପଦାକୁ କାହିଁ ପଳେଇ ଆଉଛୁ ସାର୍ ଆକ୍ଚୁଆଲି କ'ଣ କହିଲେ ମୋତେ ଅଣନିଶ୍ୱାସ ନାହିଁ ମୁଁ ଟିକେ ବାହାରେ ବୁଲିବା ଲୋକ ତେଣୁ ଟିକେ ପଳେଇଲ ମୂର୍ଖ ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକିରି କହିଲେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକିରି କହିଲେ ମାତ୍ର 21 ଦିନ ଘରୁ ବାହାରିବୁନୁ ଯଦି 21 ଦିନ ତୁ ଘରୁ ବାହାରିଲୁ ତାହେଲେ 21 ବର୍ଷ ପଛକୁ ତୁ ପଳେଇବୁ ତେଣୁ ସାର୍ ପ୍ରଥମେ ମୁଁ ଆପଣଙ୍କର ଅଲ୍ ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ସାଲ୍ୟୁଟ୍ ଲଗାଉଛି ଥ୍ୟାଙ୍କ ୟୁ ଖାଲି ପୋଲିସ ନୁହଁ ତା ସହିତ ଡକ୍ଟର ନର୍ସ ଯେଉଁମାନେ ଗାଡ଼ି ନେଉଛନ୍ତି ମାଲବାହୀ ଗାଡ଼ି ନେଉଛନ୍ତି ଡ୍ରାଇଭରମାନେ ତା ସହିତ ଆମର ଯେଉଁ କର୍ମଚାରୀମାନେ ରହୁଛନ୍ତି ଯେଉଁ ଏ ବର୍ତ୍ତମାନ ଦିଦିମାନେ ସବୁ କୁପନ ବାଣ୍ଟୁଛନ୍ତି ଯେଉଁମାନେ ସାମ୍ବାଦିକ ମିଡ଼ିଆ ବନ୍ଧୁମାନେ ସଉଦା ଦୋକାନୀ ଯେଉଁ ପରିବା ଯୋଗାଉଛି ଅଣ୍ଡା ଯୋଗାଉଛି ଯେଉଁମାନେ ଆମକୁ ଖାଦ୍ୟ ଆମ ପେଟକୁ ଯୋଗାଉଛନ୍ତି ତତ୍ ସହିତ ଯେଉଁମାନେ ମିଡ଼ିଆ ଭାଇମାନେ ଆମକୁ ପ୍ରତି ମୁହୂର୍ତ୍ତରେ ସଚେତନମୂଳକ ଖବର ପହଞ୍ଚାଉଛନ୍ତି ସମସ୍ତଙ୍କୁ ବ୍ୟାଙ୍କ ଭାଇମାନଙ୍କୁ ଯେଉଁମାନେ ନିଜ ଘର ପିଲା ଛୁଆଙ୍କୁ ସମସ୍ତଙ୍କୁ ଘରେ ଛାଡ଼ି ନିଜେ ବ୍ୟାଙ୍କରେ ଆସି ଆମ ପାଇଁ ଖାତା କଲମ ଧରିକି ଜରୁରୀକାଳୀନ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗେଇ ଦେଶର ସୈନିକମାନେ ବି ତାହେଲେ ସାର୍ ଅଲ୍ ପୋଲିସ ଅଫିସର ଅଲ୍ ଡକ୍ଟର ଅଲ୍ ନର୍ସ ଅଲ୍ ବ୍ୟାଙ୍କ ଅଫିସର ଅଲ୍ ଗ୍ରୋସରୀ ଦୋକାନୀ ଅଲ୍ ସଉଦା ଦୋକାନୀ ଅଲ୍ ପରିବା ଦୋକାନୀ ଅଲ୍ ସମସ୍ତ ସେବା କରୁଥିବା ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ସାଲ୍ୟୁଟ୍ ଜୟ ହିନ୍ଦ।